ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଏ ଏ ବର୍ଷ ଆପଣ ତମ ଆପଣ ତମେ ତମର ଗେଟ୍କୁ ସବୁବେଳେ ତାଲା ପକେଇବେ। ଆପଣ ଗତ ଥର ଶୋଇଲା ବେଳକୁ ଦେଖିବେ ମୁଁ ତାଲା ପକେଇଛି କି ନାହିଁ। ଏବେ ଏଇଠି ଆମର ଗୋଟେ ସେଣ୍ଟର ଅଛି। ଆଉ ଏଇ ଫାର୍ଷ୍ଟଟା ଆମେ ରହୁଛୁ, ସେକେଣ୍ଡଟା ଗେଷ୍ଟ ପାଇଁ ହେଇଛି, ଆଉ ଗୋଟେ କ'ଣ ଏଇଟା ଆଦାନୀର, ଆଉ ଆହୁରି ଗୋଟେ ହେଇଛି ହେଇଠି ପାଠ ପଢ଼ିବାକୁ। ତ ଏ ଚାରିଟା ସେଣ୍ଟର ଦେଖ। ଏବେ ଆମେ ମୁଁ ମୁଁ ଏବେ ମୁଁ ଏ ଘରେ ଅଛି। ଏ ମମି, ମୁଁ ଖାଇଦେଲି, ମମି ଖାଇଦେଲା। ଆମେ ଏବେ କଚଡ଼ା ଫିଙ୍ଗିବାକୁ ଯାଉଥିଲୁ, ହେତେବେଳେ ମୁଁ ଦେଖିଲି କି ଏ 3 ନମ୍ବର ଘରଟା ଲକ୍ କରାହେଇନି, ଭିତରେ ଟିଭି ଅନ୍ ଅଛି, ଭିତରେ ଚୋର ପଇଛି। ଆଉ ତାପରେ ତାଲା ପକା ହେଇନି, ଆଉ ସେ ତାଲା ଭାଙ୍ଗିଛି, ଆଉ ସିଏ ପଶିଛି ଭିତରକୁ। ସେତେବେଳେ ଏଟା ହେଲା, ମୁଁ ମମିକି କହିଲି, "ମମି, ମମି, ଦେଖେ, ସେଇଠି ଗୋଟେ ଚୋରରେ ଅଛି।" ମମି ମମି ସିଧା ସେ ସେଣ୍ଟର ବାଲାକୁ ଫୋନ୍ କଲା। ତାଙ୍କେ କହିଲେ କି ତୁ ତୁ ଖାଲି କବାଟଟା ମାରିଦେ ଆଉ ତାଲା ପକେଇଦେ। ମମି ଗଲା, ନୂଆ ତାଲା ଆଣିଦେଲା, ପକେଇଦେଲା। ଆଉ ଚୋର ଯେତେବେଳେ ଆଇଲା, ଏବେ ଅଧଘଣ୍ଟାରେ ହେଲା, ଚୋରଟା ଠିଆ ହେଇଛି, ଆଇପାରୁନି। କାହିଁକି ବୋଲେ ତାଲା ପକା ହେଇଯାଇଛି। ସେଇଥିପାଇଁ ମୁଁ ଏଇଟା ସୋସିଆଲ ମିଡ଼ିଆରେ ଏ ବର୍ଷ ଆଡ଼୍ କରିବାକୁ ଚାହୁଁଛି। ଆପଣ ଯଦି ଆପଣଙ୍କର ଘରକୁ ଫେସିଲିଟି ରଖିବାକୁ ଚାହୁଁଛନ୍ତି କହିଲେ କେବେ ହେଲେ ଏ କାମ କରିବେନି। ଆପଣ ସବୁବେଳେ ଖାଏ ତାଲା ଯଦି ପକେଇ ନାହାନ୍ତି କହିଲେ ଶୋଇ ସାରିଲା ପରେ ଦେଖିବେ ମୁଁ ତାଲା ପକେଇଛି କି ନାହିଁ। ଯଦି ପକେଇଛନ୍ତି କହିଲେ ଆପଣ ଆପଣ ଜରୁର ଦେଖିବେ ମୁଁ ତାଲା ପକେଇଛି। ଯଦି ତମେ ଆପଣ ତାଲା ପକେଇଛନ୍ତି, ତାହେଲେ ପକାଅନି। ଯଦି ତାଲା ପକେଇନ, ତାହେଲେ ଚାବି ଆଣିକିନା ପକାଅ। ତ ମୁଁ ଆରଥର ଗୋଟେ ଭିଡ଼ିଓରେ ସେୟାର କରିଥିଲି, ତ ତମ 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 ପାଖକୁ ତ ହେ ଭିଡ଼ିଓରେ ଯଦି ଭଲ ଲାଗିଲା କହିଲେ ମୋତେ ଏ କମେଣ୍ଟ ବକ୍ସରେ ଜରୁର ପଠେଇବେ। ଜୟ ଜଗନ୍ନାଥ। ଆପଣ ଯଦି ଆପଣ ଘରକୁ ନିଟ୍ ଆଣ୍ଡ ଆଉ ଫେସିଲିଟି ରଖନ୍ତୁ, ଆଉ ଚୋରକୁ ଭିତରକୁ ଆଇବାକୁ ଦିଅନ୍ତୁନି। ସକାଳେ ଆମକୁ ଜଣା ପଡ଼ିବ କି ପୋଲିସ ତାଙ୍କୁ ତାଙ୍କେ ଡାକିବେ, ଜଣା ପଡ଼ିବ ଚୋର ପଶିଥିଲା କି ତାଙ୍କେ କବାଟ ଲକ୍